ସାଙ୍ଗ ଭିତରେ ତ କଥାବାର୍ତ୍ତା ହେଇଥିଲା ସେମାନଙ୍କ ଭିତରେ, ଆଉ ଏଇଟାକୁ ମଧ୍ୟ ସେମାନେ କିଛି ସାଙ୍ଗକୁ ବି ସେୟାର କରିଛନ୍ତି, କିନ୍ତୁ ତା ଭିତରେ ତାଙ୍କର ମନ୍ଦ ଉଦ୍ଦେଶ୍ୟ ଏଥିରେ କିଛି ନଥିଲା। କିନ୍ତୁ ଯେହେତୁ ଗୋଟେ ପ୍ରତିଷ୍ଠିତ ଚ୍ୟାନେଲ, ଏହାକୁ ଭାଇରାଲ କରିବାଟା ବି ଠିକ୍ ନୁହେଁ। ଏଣୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଅନୁରୋଧ ପ୍ରାର୍ଥନା କରୁଛୁ, ତାଙ୍କ ଦୋଷକୁ କ୍ଷମା କରିଦିଅନ୍ତୁ ଆଉ ଦୋଷୀକୁ ଦଣ୍ଡ ଦିଅନ୍ତୁ।